Welcome to my mini vlog. Shubh Kartik Purnima. ଆମେ ଏଇଠି ଗାଧେଇ ପାଧେଇ ଛଇକୁ ପଳେଇ ଆସିଥିଲୁ ଡଙ୍ଗି ଭସେଇବା ପାଇଁ। ଆଉ ଏଇଠି ସବୁ ସଜାଡ଼ି ଦେଇ ଆମେ ଡଙ୍ଗାକୁ ପୁରା ଖୁସିରେ ଭସେଇ ଦେଇଥିଲୁ। ଭସେଇଲା ପରେ ସେ ପୁରା ଭାସି ଭାସି ପଳେଇଥିଲା ଆଉ ବହୁତ କ୍ୟୁଟ୍ ବି ଦେଖାଯାଉଥିଲା। ଆଉ ସେଠୁ ଭସେଇକି ପଳେଇ ଆସିଲା ପରେ ଆମେ ଟିକେ କାର୍ତ୍ତିକେଶ୍ୱରଙ୍କ ପାଖରେ ପୂଜା ହେଉଥିଲା, ପଳେଇ ଆସିଲୁ ସେଠିକି ପୁଅକୁ ନେଇକିନା। ଆଉ ସେଇଠି ପୁଅକୁ ଦେଖିକିନା ସମସ୍ତେ ବହୁତ ଖୁସି ହେଲେ, ତାକୁ ଧରିଲେ, ସିଏ ବି ବହୁତ ସମସ୍ତଙ୍କ ସହିତ ମିଶିଗଲା। ଆଉ ତାପରେ ଆମେ ମୋ ପତିଦେବଙ୍କର ମୋର ମନ୍ଦିର ବାହାରିକି ପଳେଇ ଆସିଲୁ। ମନ୍ଦିରରେ ଏତେ ଭିଡ଼ ହେଇଥିଲା ଯେ, କିନ୍ତୁ ହେଲେ ବି ପୁରା ମୋ ପତିଦେବଙ୍କର ଇଚ୍ଛା ଥିଲା କି ନଦୀରେ ଡଙ୍ଗି ଭସେଇବା ପାଇଁ ଯେହେତୁ, ତ ଆମେ ସ୍ୱାମୀ ସ୍ତ୍ରୀ ମାଡ଼ି ଆସିଲୁ ଭସେଇବା ପାଇଁ। ଆଉ ଏଠି ପୁରା ସେ ଖୁସିରେ ଭସଉଛନ୍ତି ଡଙ୍ଗା। ଆଉ ସେଠି ତ ଦର୍ଶନ ତ ଠିକ୍ସେ କରିହେଲାନି, ତ ଆମେ ପାଖରେ ଥିବା ଆଉ ଗୋଟେ ଜଗନ୍ନାଥ ମନ୍ଦିରକୁ ପଳେଇ ଆସିଥିଲୁ। ଆଉ ଏଠି ଠାକୁରଙ୍କର ପୁରା ବଢ଼ିଆ ସେ ଦର୍ଶନ ହେଇଗଲା। ଦର୍ଶନ କରି ଆମେ ପଳେଇ ଆସିଲୁ। ବାଏ।